ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ପ୍ରେସମିଟ୍। ବାତ୍ୟାର ନାଁ ଶୁଣି ପୁଣି ଥରେ ସାରା ଓଡ଼ିଶା ଥରହର। ଏପ୍ରିଲ 5 କିମ୍ବା ଏପ୍ରିଲ 6କୁ ଅପେକ୍ଷା। ଆଗାମୀ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବାତ୍ୟାର ରୂପ ନେବ କି ନାହିଁ, କିଛି ସ୍ପଷ୍ଟ ସୂଚନା ଆସିନାହିଁ। ପ୍ରଭାବ କେତେ ପରିମାଣରେ ଓଡ଼ିଶା ଉପରେ ପଡ଼ିବ, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ବିଦେଶ ପାଣିପାଗ ସଂସ୍ଥା ସିଏମଡବ୍ଲ୍ୟୁ ପାଣିପାଗ ସଂସ୍ଥା ମଡେଲ ଜାରି କରିଛି। ଆସନ୍ତା 11 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ଏପଟେ ଆଜି ମଧ୍ୟ କାଳବୈଶାଖୀକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଏସବୁ ଜିଲ୍ଲାଗୁଡ଼ିକରେ ଝଡ଼ ପବନ ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ହେବା ସହିତ ବାକି ସବୁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବାକି 5ରୁ 6 ତାରିଖ ମଧ୍ୟରେ ଜଣା ପଡ଼ିଯିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ। ତେବେ ଏହି ବାତ୍ୟାର ଆକଳନକୁ ନଜରରେ ରଖି ପୂର୍ବରୁ ମଧ୍ୟ ସଜାଗ ଜାରି ରହିଛି। ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି, ତାକୁ ରେଡ଼ିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ, ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମିନିଟିଜ୍ ରହିବ, ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି। ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି, ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି, ଯଦି ପାଖରେ ସ୍କୁଲ ନଥିବ, ଅନ୍ୟ ଜିନିଷ ମଧ୍ୟ ଦେଖିକିରି ତାଙ୍କର ପ୍ଲାନିଂ କରିବେ। ଭିଲେଜ୍ ୱାଇଜ୍ ମଧ୍ୟ ଯଦି ଦରକାର ପଡ଼ୁଛି, କେବେ ଅତୀତରେ ଆମେ ଦେଖିଛେ, ଇଭାକୁଏସନ୍ ମଧ୍ୟ କରାଯାଇଛି ଅତୀତରେ। ତେଣୁ ଭିଲେଜ୍ ୱାଇଜ୍ ଇଭାକୁଏସନ୍ ପ୍ଲାନ୍ ବି କରିବେ, ଯେଉଁଟା ଜିଲ୍ଲାପାଳମାନେ କରିଛନ୍ତି। ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରକୁ ରଖିବେ ଏବଂ ପିଆର୍ଆଇ ମାନଙ୍କୁ, ଯେଉଁମାନେ ଅଛନ୍ତି, ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ।